ଆଜି ଗୋଟେ ରିପୋର୍ଟ ମନୁ ମନ ବାହାରିଛି, 1.5 କ୍ୱିଣ୍ଟାଲ ସୁନା ଅଛି ଆଉ 2.5 କ୍ୱିଣ୍ଟାଲ ରୂପା ଅଛି। ଖୋଲ କେମିତି, ଚାବି କୁଆଡ଼େ ଆସିଲା? 60 ବର୍ଷ ହେଲା ଚାବି ଖୋଲା ହେଇନି। 3 ସେଟ୍ ହେଉଛି ସୁନା ବେଶ ପାଇଁ ତିଆରି ହେଇଛି, 3 ସେଟ୍। ଏ ବର୍ଷ ଯେ ବାହାରିବ ଆର ବର୍ଷ ବାହାରିବନି, ଆର ବର୍ଷ ଯେ ବାହାରିବ ସୁନା ବେଶକୁ ସେ ବାହାରିବନି। ଦୈନନ୍ଦିନ ପାଇଁ ଅଲଗା ସୁନା, ତମେ କେମିତି 1.5 କ୍ୱିଣ୍ଟାଲ ଓଜନ କଲ? ତମ କଲେକ୍ଟର କହିଥିଲେ ହଜିଗଲା, ତା ପର ଦିନ କହିଲେ ଜଗନ୍ନାଥ ସେ ମାଣ୍ଡି ତଳୁ ମୋତେ ଦେଇଗଲେ। ଜଗନ୍ନାଥକୁ ଶସ୍ତା କରିଦେଉଛ, ତେଣୁ ସେ ସବୁ ନାହିଁ, ସେମିତି ଦେଲେ ହେବନି। ଖାଲି ହାଇକୋର୍ଟରେ ରିପୋର୍ଟ ଦେଲେ ହେବନି, ହାଇକୋର୍ଟ ଜଜ୍ ରୁହନ୍ତୁ, ଡିଜି ପୋଲିସ ଚିଫ୍ ସେକ୍ରେଟେରୀ ରୁହନ୍ତୁ, ଡିଜି ଇଏ ଆମର ଏସ୍ପି ପୁରୀ, କଲେକ୍ଟର ପୁରୀ ସେବାୟତଙ୍କ ଲିଡ଼ରମାନେ ରୁହନ୍ତୁ, ଖୋଲି ଦିଅ। ଯେମିତି ତିରୁପତି, ବଦ୍ରୀନାଥ, କେଦାରନାଥ, ସୋମନାଥ ଚାରିଆଡ଼ ସମ୍ପତ୍ତି କେତେ ଲୋକ ଜାଣିଛନ୍ତି, ପୃଥିବୀବାସୀ ଓ ଭାରତବାସୀ, ସେମିତି କେତେ ଅଛି ଜଗନ୍ନାଥ ରତ୍ନଭଣ୍ଡାରରେ ହୀରା ନୀଳା ମତି ମାଣିକ, ଲୋକଙ୍କୁ ଜଣେଇ ଦିଅ, ଲୋକେ ଜାଣନ୍ତୁ ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ, ତାଙ୍କୁ ବଦନାମ କରନି, ରତ୍ନଭଣ୍ଡାର ଖୋଲି ଦିଅ।